tahu tidak hindi master হলো Nggak tahu ya ମୁଁ ତାହେଲେ ଗଲି ଭାଇ କାନ୍ଧ ଉପରେ ହାତ ରଖ ଗୋଡ଼ ରଖ ହାତ ବନୁ କାନ୍ଧ ଉପରେ କାନ୍ଧ ଉପରେ ରଖ ଏ ଗୋଡ଼ କୁତୁ ఇది కింద సెంటర్ను କାନ୍ଧ ଉପରେ ରଖ ଗୋଡ଼ କାନ୍ଧ ଉପରେ ରଖ ଯା ଯା ବାଗିରି ଯା ଏମିତି ଏମିତି ଗୋଟା ରଖିଛି ଯାଉ ଯା ଯା ତୁ ଯା ଭଲ କି ଯା କିଛି ହବନି ଯା କିଛି ଥରନି ଚଢ଼ିକି ଯା ଆମେ ଠିକ ଅଛ hosna kandna ଆଉ ଯା ଆଉ ଯା କିଛି ହବନି ଯା କିଛି ହବନି ଯାଉନ ମୁଁ ଅଣ୍ଟା ବନ କରି ଦେଇ ଯା ଯା କିଛି ହବନି ଯା ମୁଁ ଅଣ୍ଟା କରି ଦେଇ କିଛି ହବନି କାଉ ଯା ବେ जाऊ ना ଭାଇ ଜମା किते जाऊ ना ତାହେଲେ ଓ ପଡା ଖାଇକି ଦିଅ ତାର ଏତେ ନହେଲେ ଆଉ ଗୋଟେ କାଇଁ କାଉ ଗୋଟେ ପଠେଇ जा ए बाकी को ना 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 Pose. Eh, suppose.